ଗୁଡ଼ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍ କେମିତି ଅଛ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଡେଲି ଓଡ଼ିଆ ଷ୍ଟଡ଼ି ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ ସୋ ଫ୍ରେଣ୍ଡସ୍ ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି ନିଶ୍ଚିତ ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ ଠିକ୍ ଅଛି ଆଜି ଆମେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ବିଷୟରେ ଜାଣିବା ଶିଶୁଟି ପରିବେଶରୁ ପ୍ରଥମେ ଯେଉଁ ଭାଷା ଶିଖେ ଓ କହିବାକୁ ଆରମ୍ଭ କରେ ତାହା ତା'ର ମାତୃଭାଷା ସାଧାରଣ ଭାବେ ଶୁଣି ଶୁଣି ଗୋଟିଏ ଭାଷାକୁ ଶିଖିହୁଏ କିନ୍ତୁ ଏହାକୁ ଅଧ୍ୟୟନ କରିବାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ମଧ୍ୟ ରହିଛି ବିଶେଷ କରି ମାତୃଭାଷାର ଅଧ୍ୟୟନ ପ୍ରତ୍ୟେକ ବ୍ୟକ୍ତି ପାଇଁ ସ୍ୱତନ୍ତ୍ର ମହତ୍ଵ ରଖେ ମାତୃଭାଷା ଶିକ୍ଷଣ ଦ୍ୱାରା ବ୍ୟକ୍ତି ନିଜ ଭାଷାକୁ ମର୍ଯ୍ୟାଦା ସମ୍ପନ୍ନ ମାନକ ତଥା ଶୁଦ୍ଧ ରୂପେ ବ୍ୟବହାର କରିବାର ଦକ୍ଷତା ଅର୍ଜନ କରିଥାଏ ମାର୍ଜିତ ଓ ଲୋକ ବ୍ୟବହୃତ ଶବ୍ଦର ସମନ୍ୱିତ ପ୍ରୟୋଗରେ ଅଧିକ ସହଜ ଓ ସୁନ୍ଦର ଭାବେ ଭାବ ବ୍ୟକ୍ତି କରିବାରେ ସମର୍ଥ ହୋଇଥାଏ ନିଜ ଭାଷାର କବିତା ଗଳ୍ପ ପ୍ରବନ୍ଧ ନାଟକ ଇତ୍ୟାଦିକୁ ବୁଝିବାର ଓ ସେଗୁଡ଼ିକର ଅନ୍ତର୍ନିହିତ ଭାବକୁ ସମୀକ୍ଷା ଏବଂ ଅନୁଭବ କରିବାର କ୍ଷମତା ମିଳେ ଫଳରେ ଅନ୍ୟ ଭାଷାର ସାହିତ୍ୟ ଅଧ୍ୟୟନ କଲେ ମଧ୍ୟ ଭାବବଧରେ ଅସୁବିଧା ହୁଏ ନାହିଁ ନିଜ ଭାଷାର ଗଠନ ପ୍ରୟୋଗ ଓ ସ୍ୱରୂପକୁ ଜାଣି ସେହିପରି ଅନ୍ୟ ଭାଷାର ବୈଚିତ୍ରକୁ ଓ ତହିଁରେ ଥିବା ପାର୍ଥକ୍ୟକୁ ସହଜରେ ବୁଝିପାରେ ଫଳରେ ଅନ୍ୟ ଭାଷା ଶିଖିବା ମଧ୍ୟ ସହଜ ହୁଏ ସାହିତ୍ୟକୁ ବୁଝିବା ସହ ଆଦର୍ଶ ତଥା ମାନବବାଦୀ ଚେତନାର ବିକାଶ ଫଳରେ ଭଲ ମଣିଷଟିଏ ତିଆରି ହୁଏ ଏବଂ ଉତ୍ତମ ନାଗରିକ ଭାବେ ରାଷ୍ଟ୍ରର ବିକାଶ ଓ ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ ସହାୟକ ହୋଇଥାଏ ମାତୃଭାଷା ପ୍ରତି ଆଗ୍ରହ ବ୍ୟକ୍ତି ଭିତରେ ସ୍ୱାଭିମାନ ସୃଷ୍ଟି କରି ବ୍ୟକ୍ତିତ୍ୱକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ ସର୍ବୋପରି ଗୋଟିଏ ଭାଷା ହିଁ সে জাতির স্বতন্ত্র স্পষ্ট করে ও মর্যাদা পূর্ণ পরিচয় সৃষ্টি করে থাকে তেমন মাতৃভাষা অধ্যয়ন প্রতিটি মানিষ একান্ত আবশ্যক পিলামানে মানে যদি ভিডিওটি পসন্দ আসলে লাইক করবে সেয়ার করবে এবং চ্যানেলটি সবসক্রাইব করে দেবে আজপি এটি পি দেখ পরবর্তী অধ্যায়ে টেক কেয়ার বাই বাই র